ଇଂଲଣ୍ଡ ଠାରୁ ହାରିବା ପରେ ମୁହଁ ଖୋଲିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ କପ୍ତାନ ଏବଂ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ପ୍ରଥମ ଥର ପାଇଁ ନିଜ ପାଟି ଖୋଲିଛନ୍ତି ବିରାଟ କୋହଲି। ବିରାଟ କୋହଲି ସୋସିଆଲ ମିଡ଼ିଆରେ ନିଜ ଫ୍ୟାନ୍ମାନଙ୍କ ପାଇଁ ଏକ ସନ୍ଦେଶ ସେୟାର କରିଛନ୍ତି। ଏହି ବାର୍ତ୍ତାରେ ବିରାଟ କୋହଲି ଲେଖିଛନ୍ତି କି, ଅଷ୍ଟ୍ରେଲିଆରୁ ଖାଲି ହାତରେ ଫେରିବା ବହୁତ ଦୁଃଖ ଏବଂ କଷ୍ଟ ଲାଗୁଛି। ଆହୁରି ମଧ୍ୟ ବିରାଟ କୋହଲି ଲେଖିଛନ୍ତି କି, ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆରୁ ବହୁତ ସ୍ମୃତି ନେଇ ଭାରତ ଫେରୁଛି। ସେ କହିଛନ୍ତି, ଆମ୍ଭେ ଆମର ଭୁଲରୁ ବହୁତ କିଛି ଶିଖିଛୁ ଏବଂ ଭବିଷ୍ୟତରେ ଭଲ ପ୍ରଦର୍ଶନ କରିବୁ ଏବଂ ଏଭଳି ଭୁଲର ପୁନରାବୃତ୍ତି ହେବ ନାହିଁ। ଏଇଠି ଆପଣମାନଙ୍କୁ କହି ରଖୁଛି, ଅଷ୍ଟ୍ରେଲିଆରେ ଇଂଲଣ୍ଡ ଠାରୁ ଭାରତ 10 ୱିକେଟରେ ଶୋଚନୀୟ ଭାବରେ ପରାସ୍ତ ହୋଇଛି। ବିରାଟ କୋହଲି କହିଛନ୍ତି, ଭାରତ ବାହାରେ ଭାରତ ଜର୍ସି ପିନ୍ଧି ଖେଳିବା ବହୁତ ଗର୍ବର କଥା। ଆମର ଭାରତୀୟ ଫ୍ୟାନ୍ ମାନେ ଭାରତ ଜର୍ସି ପିନ୍ଧି ଆମ୍ଭମାନଙ୍କୁ ବହୁତ ଉତ୍ସାହିତ କରିଥିଲେ। ତଥାପି ଆମ୍ଭେମାନେ ଉତ୍ତମ ପ୍ରଦର୍ଶନ କରିପାରିଲୁ ନାହିଁ। ସେଥିପାଇଁ ଆମକୁ ହାରିବାକୁ ପଡ଼ିଲା। କାରଣ ଆଡିଲେଡ୍ ପିଚ୍ ବହୁତ ଧୀମା ଥିଲା, ବଲ୍ ସୁଇଂ କରୁନଥିଲା ଏବଂ ୱିକେଟ୍ ପାଇବା ପାଇଁ ବହୁତ ସଂଗ୍ରାମ କରିବାକୁ ପଡ଼ିଥିଲା। ହେଲେ ତଥାପି ୱିକେଟ୍ ମଧ୍ୟ ମିଳିପାରି ନଥିଲା। ମାତ୍ର ଇଂଲଣ୍ଡର ଲଢ଼ୁଆ ବ୍ୟାଟ୍ସମ୍ୟାନ୍ ହେଲ୍ସ ଏବଂ ବଟଲର ଭଲ ବ୍ୟାଟିଂ ପ୍ରଦର୍ଶନ କରିଥିଲେ ଏବଂ ମ୍ୟାଚ୍କୁ 10 ୱିକେଟରେ ଜିତାଇ ଦଳକୁ ଫାଇନାଲରେ ପ୍ରବେଶ କରାଇଥିଲେ।